ଶ୍ରୀମନ୍ଦିର ରତ୍ନଭଣ୍ଡାର ସୁରକ୍ଷା ଏବଂ ମରାମତି ସମ୍ପର୍କିତ ମାମଲା ରତ୍ନଭଣ୍ଡାର ମରାମତି ପ୍ରସଙ୍ଗରେ ଶୁଣାଣି ଶେଷ କଲେ ହାଇକୋର୍ଟ, ରାୟ ସଂରକ୍ଷିତ ରଖିଲେ କୋର୍ଟ। ବିଧାନସଭା ଅଚଳ ହଙ୍ଗାମା ଯୋଗୁଁ ଅପରାହ୍ନ 4 ଯାଏ ଗୃହ ମୁଲତବୀ। ପ୍ରଶ୍ନକାଳରେ ହାତରେ କଳା ବ୍ୟାଚ୍ ପିନ୍ଧି ଗୃହରେ ବିରୋଧୀ ବିଜେପି ସଦସ୍ୟଙ୍କ ହୋହଲ୍ଲା, କେନ୍ଦ୍ର ଅବହେଳା ପ୍ରସଙ୍ଗ ଉଠାଇ ଶାସକ ଦଳର ହଟ୍ଟଗୋଳ। ସର୍ବଦଳୀୟ ବୈଠକ ବିଫଳ, ବିଧାୟକଙ୍କ ପ୍ରଶ୍ନ ଓ ଗ୍ରାହ୍ୟ ପ୍ରସଙ୍ଗରେ ବାଚସ୍ପତିଙ୍କ ରୁଲିଂ। ଲୋୟର ପିଏମ୍ଜିରେ ବିଭିନ୍ନ ସଂଗଠନର ଧାରଣା, 8 ଦଫା ଦାବିରେ ଗର୍ଜିଲେ ଆଶାକର୍ମୀ। ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ବିଶାଳ ବିକ୍ଷୋଭ ପ୍ରଦର୍ଶନ। ପେଶା ଆଇନ ଲାଗୁ କରିବାକୁ ଦାବି କଲା ଓଡ଼ିଶା ରାଜ୍ୟ ପେଶା ଗ୍ରାମସଭା କୋଅର୍ଡିନେସନ କମିଟି। ଦ୍ୱିତୀୟ ଦିନରେ ଓଷ୍ଟାର ଅହୋରାତ୍ର ଧାରଣା। ରାଉରକେଲା ଏଡିଏମ୍ ଅଫିସ ଆସିଷ୍ଟାଣ୍ଟ କଲେକ୍ଟରଙ୍କ ମୃତ୍ୟୁ ରହସ୍ୟ, ନ୍ୟାୟ ଦାବିରେ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କଲେ ଆଦିବାସୀ ମହିଳା। ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ହତ୍ୟା ଅଭିଯୋଗ ଆଣିଛନ୍ତି ସୁସ୍ମିତାଙ୍କ ପରିବାର ଲୋକେ। କାନାରା ବ୍ୟାଙ୍କର ବଡ଼ମ୍ବା ଶାଖା ପରିଚାଳକ ନିଖୋଜ। ଶାଖା ପରିଚାଳକ ତପନ ସାହୁଙ୍କର ମିଳୁନି ପତ୍ତା। ଶ୍ୱଶୁର ଘର ବ୍ରହ୍ମପୁରରୁ ଫେରୁଥିଲେ, ନାଟେରୀ ଛକ ନିକଟରୁ ନିଖୋଜ ଅଭିଯୋଗ। ବୈଦେଶ୍ୱର ଥାନାରେ ଏତଲା, ପୋଲିସର ତଦନ୍ତ। ଏକାବନ ହଜାର ନିଯୁକ୍ତି ପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ। ସାରା ଦେଶରେ 46 ସ୍ଥାନରେ ରୋଜଗାର ମେଳା। ଭିଡ଼ିଓ କନ୍ଫରେନ୍ସିଂରେ ନବନିଯୁକ୍ତଙ୍କୁ ମୋଦିଙ୍କ ସମ୍ବୋଧନ। କହିଲେ ଦେଶରେ ସଶକ୍ତ ହୋଇଛି ନାରୀ ଶକ୍ତି।